ବଞ୍ଚିବାକୁ ରାହା ଖୋଜୁଛନ୍ତି ଅସହାୟ ରେଣୁବାଳା, ଜଣେ ବୃଦ୍ଧ ମାଆର ଛଳ ଛଳ ଆଖି ଆଉ କୋହଭରା କଣ୍ଠରୁ ହୃଦୟର ବେଦନା, ଯାହା ଦେଖିଲେ ପଥର ହୃଦୟ ବି ତରଳିଯିବ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଏବଂ ତହସିଲ ଅନ୍ତର୍ଗତ ନଇପୁର ଗ୍ରାମ ପତି ସାହିର ଅସହାୟ ବୃଦ୍ଧା ହେଉଛନ୍ତି ରେଣୁବାଳା ଦାସ। ବୟସ 70 ଛୁଇଁବା ପରେ ଚମ ଧୁଡ଼ୁଡ଼ ହେଲାଣି, ଭଲ କରି ଅଣ୍ଟା ସଳକି ଛିଡ଼ା ହେବାର ଶକ୍ତି ବି ନାହିଁ। ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାମୀ ବାହାରକୁ କାମ କରିବା ପାଇଁ ଯାଇ ଆଉ ଫେରିଲେନି। ବଡ଼ ପୁଅ ଦିବ୍ୟାଙ୍ଗ ହେତୁ ସେ ଛୋଟମୋଟ କାମ କରି ତା ପରିବାର ସହ ଅଲଗା ରୁହନ୍ତି। ସେମିତି ସାନ ପୁଅ ମଧ୍ୟ ଦୀର୍ଘ ବର୍ଷରୁ ନିଜ ପରିବାର ଧରି କେଉଁଠି ରହୁଛନ୍ତି ଯେ କେବେ ଆସନ୍ତିନି। କାହିଁ କେଉଁ କାଳର ନୂଆଣିଆ ଚାଳ ଛପର ଘରେ 40 ବର୍ଷିଆ ଅବିବାହିତା ଝିଅ ସହ ରେଣୁବାଳା ଭାଗ୍ୟକୁ ଆଦରି ରହିଆସୁଥିଲେ। ହେଲେ ଦୈବ ସାଜିଲା ଦାଉ। ବର୍ଷାର ପ୍ରଭାବରେ ଘରର ଚତୁର୍ପାର୍ଶ୍ୱ ଜଳମଗ୍ନ ହୋଇ କାନ୍ଥକୁ ପାଣି ଲାଗିଯିବାରୁ କାନ୍ଥ ପଡ଼ିଗଲା। ତେବେ ସୌଭାଗ୍ୟବଶତଃ 2 ଜୀବନ ସିନା ବଞ୍ଚିଗଲା, ହେଲେ ଘର ଭାଙ୍ଗିଯିବା ପରେ ବଢ଼ିଗଲା ଦୁର୍ଦ୍ଦଶା। ଗାଁର ସାଇ ଭାଇ ଯିଏ ତାହା ଗଣ୍ଡାଇ ଦେଲେ ମା ଝିଅ ଖାଆନ୍ତି, ନହେଲେ ନାହିଁ। ଦିନ ତମାମ ରାସ୍ତାରେ ବସି ଭାଙ୍ଗି ଯାଇଥିବା ଘରକୁ ଜଳ ଜଳ ହୋଇ ଚାହିଁ ରୁହନ୍ତି ଏବଂ ରାତି ହେଲେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥାନ୍ତି। ଘର ଘର ତ ଏମିତି ଭାଙ୍ଗି ଯାଇଛି, ପାଣି ଲାଗିକିରି ପାଣି ଯିବାର ରାସ୍ତା ନାହିଁ, ଘର ଭାଙ୍ଗି ଯାଇଛି। ଆମେ ମା ଝିଅ ଏମିତି ବାହାରେ ବସୁଛୁ, ଦିନ ସାରା ବାହାରେ ବସୁଛୁ। ଏ ପାଖ ପଡ଼ୋଶୀ ଯିଏ ଦୁଇଟା ଦେଲେ ଖାଇଲୁ, ରାତି ଘଣ୍ଟା ଯାଏ ତାଙ୍କ ଘରେ ଶୋଇଲୁ, ପୁଣି ଭୋରୁ ଆସିକି ଏଠି ବସୁଛୁ। କେତେ ଦିନ ହେଲାଣି ଘର ଭାଙ୍ଗିଲା? 10-12 ଦିନ ହେଇଗଲାଣି, କେହି ଶୁଣୁନାହାନ୍ତି। ଆରଆଇ ତହସିଲଦାର ସରପଞ୍ଚ କେହି ଶୁଣୁନାହାନ୍ତି। ଆରଆଇ ଆସି ଫଟୋ ଫଟୋ ଉଠେଇକି ନେଇଯାଇଛି। ଘର ଭାଙ୍ଗିଗଲା ପରେ କେମିତି ରହୁଛ? ରହୁଛି ଆଉ କଣ, ଏମିତି ରାସ୍ତାଘାଟରେ ବୁଲୁଛି, ରାତିରେ ସାଇ ଭାଇ ଯିଏ ଟିକେ ଡାକିଲେ ଯାଇକି ତାଙ୍କ ଘରେ ଶୋଉଛି, ଆଉ କଣ କରିବି। ଆଜି କଣ ସେ ଦେଇଥିଲେ, ମୋର ବି କଣ ଖାଇଛି, ମୋର ବି ଖିଆ ନାହିଁ, ଭାତ ଦୁଇଟା କଣ ଭଜା ଟିକେ ଡାଲି ଫାଲି କରିଥିଲେ, ମନ ବିନ୍ୟାସ ଖରାପ, କି ଖାଇବା ଶୋଇବା ଏମିତି। ମୁଁ ଆଜ୍ଞା କ୍ଷୀରୋଦ ଦାସ, ମୁଁ ଏଇ ଗ୍ରାମର ଜଣେ ପଡ଼ୋଶୀ ଲୋକ, ଆଉ ମୁଁ ଦେଖି ଆସୁଛି ଆଜ୍ଞା, ଇଏ ବହୁତ ଦିନ ହେଲା ଏଇ ବୁଢ଼ୀ ଆଉ ଜଣେ ମାନେ ଅବିବାହିତ ପାଗଳି ଝିଅ, ଏମାନଙ୍କୁ ନେଇକରି ପରିବାର 2 ଚଳନ୍ତି, କିନ୍ତୁ ବହୁ କଷ୍ଟରେ ଏମାନେ ଚଳନ୍ତି। ତାଙ୍କ ଘର ଆଜ୍ଞା ପ୍ରତ୍ୟେକ ବର୍ଷ ପାଣି ପଶୁଛି। ଆରଆଇମାନଙ୍କୁ କହିବି ଯେ ସେମାନେ ବି ଶୁଣୁନାହାନ୍ତି, ତହସିଲଦାରକୁ କହିଲେ ସେମାନେ ଶୁଣୁନାହାନ୍ତି, ଆଉ ସରପଞ୍ଚ ବାବୁଙ୍କୁ ବି ଜଣାଇଲେ ସେମାନେ ବି ଶୁଣୁନାହାନ୍ତି। ଏ ନେଇ ଆମ ପ୍ରତିନିଧି ତହସିଲଦାରଙ୍କୁ ଭେଟି ଘଟଣା ବିଷୟରେ ଅବଗତ କରାଇବା ତହସିଲଦାର ଅଶୋକ ବେହେରା ସଙ୍ଗେ ସଙ୍ଗେ ରେଣୁବାଳାଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ପଚାରି ବୁଝିବା ସହ ରହିବା ପାଇଁ ପଲିଥିନ୍ ପାଲ ପ୍ରଦାନ କରିଥିଲେ। ମୁଁ ଖବର ପାଇକି ଆସିଲି, ସେମାନେ ଯାହା ଅସୁବିଧାରେ ଅଛନ୍ତି ଜାଣିଲି, ତେଣୁ ଆଜି ପାଲଟା ଦେଇଯାଉଛି ଏବଂ ଆରଆଇକି କନ୍ସର୍ଣ୍ଣ ଆରଆଇ ଯିଏ ଅଛି ତାକୁ ଇନକ୍ୱାରି ପାଇଁ ଦେବି। ସେ ରିପୋର୍ଟ ଦେଲା ପରେ, ପ୍ରିଲିମିନାରି ରିପୋର୍ଟ ଆସିଲା ପରେ ଯାହା ଆଜ୍ ପର୍ ରୁଲ୍, ଯାହା ନିୟମ ଅଛି ଆମେ କାମ କରିବା, ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ନୀତି ନିୟମ ଅନୁସାରେ ସୁବିଧା ସୁଯୋଗ ମିଳିବ ଯାହା ଥିବ। ଆଉ ମୁଁ ବୋଧେ ବିଡ଼ିଓଙ୍କୁ ମଧ୍ୟ କହିବି ଯଦି ତାଙ୍କର ଘର ମିଳିଯିବ ନା, ସେଇଟା ବୁଝିବା, ଯଦି ନ ମିଳିଥାଏ ତାଙ୍କ ଘର ପାଇଁ କହିବା। ଗରଦପୁର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।